ଆଜି ସାଲେପୁର ଜେଏମସି ଯେଉଁ ଅର୍ଡ଼ର ଦେଲେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ଯେତେବେଳେ କୁଣମଣି ବରାଳଙ୍କ ମର୍ଡ଼ର ହୋଇଥିଲା ଜାନୁଆରୀ ମାସରେ, ଦିବ୍ୟସିଂହ ବରାଳ ଏବଂ କୁଳମଣି ବରାଳ ମର୍ଡ଼ର କରାହୋଇଥିଲା, ସେତେବେଳେ 2021 ମସିହା ଜାନୁଆରୀ ମାସରେ ମର୍ଡ଼ର କରାହୋଇଥିଲା, ସେତେବେଳେ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ହୋଇଥିଲା। ଏବଂ ସେ କୁଳମଣି ବରାଳ ଯେତେବେଳେ ମଲେ ମରିବା ଷ୍ଟେଜରେ ତାଙ୍କ ପୁଅ ଯାଇ ପହଞ୍ଚିଥିଲେ, ତାଙ୍କ ପୁଅ ଆଗରେ କହିଥିଲେ, ପ୍ରଫୁଲ୍ଲ ବିଶ୍ୱାଳ କହିଲା ଯେ ମନ୍ତ୍ରୀଙ୍କ ସାଙ୍ଗରେ ଲାଗିଲେ ଆମେ ତୋତେ ହାଣିଲୁ, ତୋ ପରିବାରକୁ ମଧ୍ୟ ହାଣିଲୁ। ଇଏ କଥାକୁ ପୋଲିସ ରେକର୍ଡ଼ କଲାନି କିମ୍ବା 161 ଷ୍ଟେଟମେଣ୍ଟରେ ଆକୁ ଲେଖିଲାନି। ସେତେବେଳେ ଉଲ୍ଲେଖ କରାଯାଇଥିଲା, ସେତେବେଳେ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ସେତେବେଳେ ଥିଲେ, ସେଇମାନେ ବିକାଶ ଜେନା ମର୍ଡ଼ର କେସ୍ରେ ଥିଲେ ଏବଂ ଦୀର୍ଘ ଦିନ ଧରି ବିକାଶ ଜେନା ମର୍ଡ଼ର ପରେ ସେମାନେ ମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଥିଲେ। ତା'ର ଫଟୋ ମଧ୍ୟ ପୋଲିସକୁ ଦିଆହୋଇଥିଲା ଏବଂ ବିକାଶ ଜେନାଙ୍କ ମର୍ଡ଼ର ପରେ ସେମାନେ ଚାର୍ଜସିଟ୍ ହେଲା ଏବଂ ୱାରେଣ୍ଟ ବାହାରିଲା। ୱାରେଣ୍ଟ ପରେ ମଧ୍ୟ ପୋଲିସ ତାଙ୍କୁ ଧରିଲାନି। ଯଦି ସେମାନେ ଧରାପଡ଼ିଥାନ୍ତେ ତାହେଲେ କୁଳମଣି ବରାଳର ମର୍ଡ଼ର ହୋଇନଥାନ୍ତା। ତାଙ୍କୁ ଛାଡ଼ିଲେ ମନ୍ତ୍ରୀ ଯେ କୁଳମଣି ବରାଳକୁ ମାରିସାରିଲା ପରେ ତାପରେ ମୁଁ ତୁମକୁ ଖଲାସ କରିଦେବି, ଏଇ କଣ୍ଡିସନରେ ତାଙ୍କୁ ଛାଡ଼ିଥିଲେ ଏବଂ ଯାହାଫଳରେ ସେ 2021 ଜାନୁଆରୀରେ ମାରିଲେ। ମହାଙ୍ଗା କଲଚରରେ ଦେଖିବେ, ମାନ୍ୟବର ମନ୍ତ୍ରୀ ଗଲା ଦିନୁ 4-4 ମର୍ଡ଼ର ହୋଇଗଲା। ଗୋଟେ ବାଜୁପୁରାର ସାହୁ ଦିଲୀପ ସାହୁ, ତାଙ୍କୁ ଦିଲୀପ ସାହୁଙ୍କ ଭାଉକୁ ମର୍ଡ଼ର କରାଗଲା, ବିକାଶ ଜେନାଙ୍କୁ ମର୍ଡ଼ର କରାଗଲା, କୁଳମଣି ବରାଳକୁ ମର୍ଡ଼ର କରାଗଲା ଏବଂ ଦିବ୍ୟସିଂହ ବରାଳକୁ ମର୍ଡ଼ର କରାଗଲା ଏବଂ ଶେଷରେ ଯାହାକୁ ଲଗେଇ କରିଥିଲେ ତାକୁ ବି ମାରିକି ଟାଙ୍କି ପାଖରେ ଫୋପାଡ଼ି ଦେଲେ। ଆମେ ପୋଲିସ କହିଥିଲୁ ତା ଫୋନ୍ ସୁରକ୍ଷିତ, ତା ସ୍କୁଟର ସୁରକ୍ଷିତ ଟାଙ୍କି ପାଖରେ, ତା ମୋଟରସାଇକେଲ ସୁରକ୍ଷିତ, କିନ୍ତୁ ସେ ମରିଗଲା ଆଶ୍ଚର୍ଯ୍ୟ ପ୍ରକାର। ସେତେବେଳେ କହିଥିଲୁ ଆକୁ ତଦନ୍ତ ପରିସୂତ୍ର ନିଅନ୍ତୁ ଏବଂ ସିଏ ରମାକାନ୍ତ ବରାଳକୁ ଫୋନ୍ କରିଛି ସେଇଦିନ ମୋ ଜୀବନ ବିପନ୍ନ ବୋଲି, ତାକୁ ଦେଖାଗଲା ନାହିଁ। ଏବଂ ତା'ର ଷ୍ଟେଟମେଣ୍ଟକୁ ମଧ୍ୟ ଯାହା ସେ କହିଥିଲା ରମାକାନ୍ତ ବରାଳକୁ, ତାକୁ ମଧ୍ୟ 161 ଷ୍ଟେଟମେଣ୍ଟରେ ଉଲ୍ଲେଖ କରାଗଲାନି। ଆମେ ସବୁଠାରୁ ବଡ଼ କଥା, ସେ ଫୋନ୍ ବର୍ତ୍ତମାନ ପୋଲିସ ପାଖରେ ଅଛି, ପ୍ରଫୁଲ୍ଲ ବିଶ୍ୱାଳର ସେ ଫୋନ୍କୁ ତଦନ୍ତ ପରିସୂତ କରିକି କେଉଁ କେଉଁ ମାନେ ତା ସାଙ୍ଗରେ କଥା ହେଉଥିଲେ ମିଳିଯିବ। କିନ୍ତୁ ପୋଲିସ ଚାର୍ଜସିଟ୍ରେ କହିଲା ମନ୍ତ୍ରୀଙ୍କ ଫୋନ୍ରୁ ମିଳିଲାନି। ଆରେ ମନ୍ତ୍ରୀଙ୍କ ପାଖରେ ଯେଉଁ ବାପି ବିଶ୍ୱାଳ ଥିଲା, ଆମେ ଡାଇରେକ୍ଟଲି କହିଥିଲୁ ତା ଫୋନ୍ ରେକର୍ଡ଼ିଂ କରାଯାଉ, ତା ଫୋନ୍ ଏବଂ ମୁଁ ଯେଉଁଟା ଲେଖିକି ଦେଇଥିଲି ଏସ୍ପିଙ୍କି, ଏସ୍ପି ତା'ର ତଦନ୍ତ କଲେ, ମୁଁ ସେ ତଦନ୍ତ ସମ୍ମୁଖୀନ ହେଲି। ମୁଁ କହିଲି ଯେ ବାପି ବିଶ୍ୱାଳ ଫୋନ୍କୁ ନିଆଯାଉ ଏବଂ ସେ କେଉଁମାନଙ୍କ ସହିତ କଥା ହେଇଛି ଜଣାପଡ଼ିଯିବ। ଏହି କଥାଗୁଡ଼ିକୁ ରମାକାନ୍ତ ବରାଳ କୋର୍ଟରେ ଫାଇଲ୍ କଲେ ଏବଂ କୋର୍ଟର ହୃଦ୍ବୋଧ ହେଲା ଯେ ନିଶ୍ଚିତ ଭାବରେ ଏଥିରେ ମାନ୍ୟବର ମନ୍ତ୍ରୀ ସମ୍ପୃକ୍ତ। ସେଇଥିପାଇଁ ସେ IAC କହିଛନ୍ତି ତୁମେ ତଦନ୍ତ କର ଠିକ୍ ଭାବରେ, ଯଦି ସେ ତଦନ୍ତର ଅବହେଳା କରିବେ ପୁଣି କୋର୍ଟ ନିଜେ ସାକ୍ଷୀ ନେବ, ତାଙ୍କୁ ଛାଡ଼ିଦେବନି କେବେ। କାରଣ ସମସ୍ତ ମାଙ୍ଗାରେ ଜାଣିଛନ୍ତି ମାନ୍ୟବର ମନ୍ତ୍ରୀ ଏଥିରେ ଇନଭଲ୍ଭ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏହି କାମ କରନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ମନ୍ତ୍ରୀଙ୍କ ନାଁରେ 302 ଦଫା ହେଲା, ଆମେ ଦାବି କଲୁ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଦିଅନ୍ତୁ, କିନ୍ତୁ ସେ ଇସ୍ତଫା ଦେଲେନି। ଜଣେ ଲ ମିନିଷ୍ଟର 302 ଦଫାର କେସ୍ ଥିଲାବେଳେ ହାଇକୋର୍ଟ ଜଜ୍ ଓଥ ନେଉଛନ୍ତି, ତାଙ୍କ ପାଖରେ ଯାଇ ବସୁଛନ୍ତି, ଆଠାରୁ ଦୁଃଖଦାୟକ କିଛି କଥା ହୋଇପାରେ। ତାପରେ ପୁନର୍ବାର ଯେତେବେଳେ ବର୍ତ୍ତମାନ ତାଙ୍କୁ ଦିଆଗଲା ତଦନ୍ତ ପରିସ୍ଥିତି ନେବା ପାଇଁ, ସେ କିପରି ଭାବରେ ଲ ମିନିଷ୍ଟର ରହିବେ? ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ, ଯାହାଫଳରେ ସ୍ୱଚ୍ଛତା ପ୍ରକାଶ ପାଇବ ଏବଂ ସତ ମଧ୍ୟ ପ୍ରକାଶ ପାଇବ। ଜଣେ ପୋଲିସ ଅଫିସର ତଦନ୍ତ କରିବେ, ଇଏ ମନ୍ତ୍ରୀ ପଦରୁ ଗଲେ ତାଙ୍କୁ ଡାକିକି ପଚାରି ପାରିବେ, ମନ୍ତ୍ରୀ ଥିଲାବେଳେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ପଚାରିବେ କ'ଣ? ଏଇଟା ହେଉଛି ଆମର ଦାବି। ଏ ଦାବିକୁ ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରାହେବ ଏବଂ ଲୋକ ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ନାଁକୁ ଇନଭଲ୍ଭ କରା ନଯାଇଛି, ତଦନ୍ତ ପରିସୂତ୍ର ନିଆଯାଇନି, ଆମେ ଏ ସଂଗ୍ରାମ ଜାରି ରଖିବୁ।